ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଦେ ଉତ୍କଳ ଜନନୀ। ତ ଯେହେତୁ ଆଜି ଉତ୍କଳ ଦିବସ ଥିଲା, ତ ଆଜି ଥିଲା ମୋର ଡାନ୍ସ ପ୍ରୋଗ୍ରାମ୍ ନାଟ୍ୟ ମଣ୍ଡପରେ। ତ ସେଠି କିଛି ଉତ୍ସବ ପାଳନ ହେଉଛି ଯେହେତୁ ଆଜି ଉତ୍କଳ ଦିବସ ପାଇଁ। ତ ଏଠି ଭାଇ ନେଇକି ଯାଇଥିଲା, ମୋତେ ଛାଡ଼ି ଦେଇକି ଆସିଥିଲା। ତ ବସ୍ ପାଇଁ ଅପେକ୍ଷା କରିଥିଲି। କିଛି ସମୟ ପରେ ବସ୍ ବି ଆସିଯାଇଥିଲା। ବସ୍ରେ ମୁଁ ଚାଲିଲି ଏବେ ନାଟ୍ୟ ମଣ୍ଡପଠି। ତ ସେଠି ମୁଁ ପହଞ୍ଚିକିରି ଦେଖିଲା ବେଳକୁ ପ୍ରାୟତଃ ସମସ୍ତେ ଆସିଯାଇଥିଲେ ଆଉ ମ୍ୟାମ୍ ବି ଆସିଥିଲେ ଆଉ ମ୍ୟାମ୍ ଆମକୁ ମେକଅପ୍ ଦେଲେ। ତ ମେକଅପ୍ ନେଲାବେଳେ ଆମେ ସବୁ କେମିତି କ'ଣ କରୁଛୁ ମଜାମସ୍ତି, ଚାଲନ୍ତୁ ଦେଖିବା। ପାତି ମାଙ୍କଡ଼ ଏମିତି ଗୋଟେ ଗ୍ୟାଲେରୀ କରିଦେଲେ ହବ। ଏଠି ମିଳିଯାଇଥିଲା ଆମକୁ ଟିଫିନ୍। ତାପରେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯାଇଥିଲା। ଯେଉଁମାନେ ସବୁ ଆସିଥିଲେ, ସେମାନେ ସବୁ ତାଙ୍କର କିଛି ଭାଷଣ କହୁଥିଲେ ଆଉ ତାଙ୍କର କିଛି କବିତା କହୁଥିଲେ। ତ ଏଠି ଧୀରେ ଧୀରେ ପିଲାଙ୍କର ନାଚ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଲାଣି। ଏଠି ଡାନ୍ସ ସରୁ ସରୁ ହେଇଯାଇଥିଲା ଖାଇବା ଟାଇମ୍। ତ ଆଜି ହେଇଥିଲା ପଖାଳ ପସରା। ତ ଆମେ ଚାଲିଲୁ, ବାହାରିଲୁ ଖାଇ ପିଇକିରି ଘରକୁ ଯିବୁ ବୋଲି। ତ ଯେହେତୁ ବସ୍ ଥିଲା, ବସ୍ ବି ଆସିକି ପହଞ୍ଚିଗଲା। ଭାଇ କହୁଛନ୍ତି ଯେ ମୋର ଯଦି ତୁମେ ଭିଡ଼ିଓ କରିବ, ତାହେଲେ କେଉଁ ପରିକା ଭିଉ ଯିବ ତୁମେ ଦେଖିବ। ଏଠି ଆସିକି ପହଞ୍ଚିଲା ବେଳକୁ ଭାଇ ବି ଆସିକି ପହଞ୍ଚି ଯାଇଥିଲା ମୋର। ମୁଁ ଭାବୁଛି ସ୍ତ୍ରୀ ଲୋକମାନେ ଗାଡ଼ିରେ କେମିତି ସାଇଟିଆ ବସିକି ଯାଆନ୍ତି। ଟିକେ ଦେଖନ୍ତୁ ଭିଉକୁ, କେତେ ସୁନ୍ଦର ଦେଖାଯାଉଛି। ଘରେ ଆସି ପହଞ୍ଚିଲା ବେଳକୁ ଏତକ ସବୁ ତୁଳା ମୋର ମେକଅପ୍ ପୋଛାରେ ସବୁ ସରିଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।